जाजपुर रे खेलाइथिला आतंक चारि चारि जणंकु मारिबा परे काबू करी ओणा जाइथिला चंदका हाथी अभयारण्य बंदी होइ रहिला प्राय 40 दिन शेषरे आखि बुझिला नरहंता दंता हाथी नरसिंघा गोडरे घा संक्रमण जोगु हाथी आखि बुझिछि दंतार मृत्यु परे वन विभागर पारिबा पणिया उपरे उठिछि प्रश्न। नरखर हेला शेषरे मरीगला आखि बुझिला नरहंता दंता नरसिंहा चंदकरे 40 दिन थिला बंदी गोड़े घा संक्रमण जोगु दंतार मृत्यु मासे काल हिफाजत रखिबे दंता हाथी नरसिंहा को बंचाई पारला नाही वन विभाग। नरसिंहार मृत्यु परे वन विभाग कार्यदक्षता उपरे उठिछि प्रश्न। नरसिंहार देखारखे वन विभाग जो सांघातिक अवहेला कला तार परिणाम रे आखि बुझिला दंता। तथ्य कहुछे दंता हाथी को काबू करने को जाई बारंबार करा जाइथिला ट्रांकुलाइज अनेक थर निश्चेतकर मात्रा मध्य बढ़ी जाइथिला। उग्र हाथी को चंदका अभयारण्य भितर स्वाधीन भाव विचरण करने को न छाड़ी लुहा शिकुड़ी बांधि रखा जाइथिला जेउथिपई हाथी गोड़ में गभीर क्षत सृष्टि हेला। आहुरी सांघातिक कथा हेला ठीक समय चिकित्सा करा न जीवारो संक्रमित होइथिला घा। सबुठ उद्वेगर कथा हला मासे काला बंदी रखिबा परे भी दंता हाथीर पाख माड़ी परि नथिले कोनोसी माहुंत जेउथिपई तरा खाद्यपेय एवं उपचार उपयुक्त ढंग से करा जाई परि नथिला। ଏତେ ବଡ଼ ଜନ୍ତୁଟେ ଯେତେବେଳେ ଇଏ କରାଗଲା ଅଣାଗଲା ସରକାରୀ ଇଏର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆ ହେବ ବୋଧହୁଏ ମୁଁ ଯାହା ଭାବୁଛି। ଗତ 3 ତାରିଖରେ News18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ନରସିଂହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଉପଯୁକ୍ତ ଚିକିତ୍ସା କରା ନଗଲେ ତାର ଜୀବନ ପ୍ରତି ବିପଦ ରହିଛି। ପ୍ରାଣୀ ଚିକିତ୍ସକ ଚନ୍ଦକା ବନ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ଯେ ନରସିଂହାର ଗୋଡ଼ରେ ଲୁହା ଶିକୁଳି ନ ପକାଇ ତାକୁ କାଠ ଖୁଆଡ଼ ବା ଷ୍ଟଲ୍ ଭିତରେ ଛାଡ଼ି ଦିଆଯାଉ। ପ୍ରଶ୍ନ ଉଠୁଛି କାହିଁକି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶକୁ ଅଣଦେଖା କଲା ବନ ବିଭାଗ। 4 ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ କାହିଁକି? କାହିଁକି ମାସେ କାଳ ରହିବା ପରେ ବି ତାଲିମ ପ୍ରାପ୍ତ ମାହୁନ୍ତ ଡାକି ନରସିଂହାକୁ ପୋଷା ମନାଇ ପାରିଲା ନାହିଁ ବନ ବିଭାଗ? ନରସିଂହାର ମୃତ୍ୟୁ ପରେ ବନ ବିଭାଗକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୁଁ ତ ଭାବୁଛି ପ୍ରଥମରୁ ତାକୁ ଆଣିକି ଏଠି ରଖିବାର କିଛି ଆବଶ୍ୟକତା ନଥିଲା। ତାକୁ ନେଇକି ପୁଣି ଥରେ ଜଙ୍ଗଲରେ ନେଇକି ଛାଡ଼ି ଦେଇଥାନ୍ତେ, ଦୂରରେ ନେଇକି ଛାଡ଼ି ଦେଇଥାନ୍ତେ, ସେଇଟା ହିଁ ମୁଁ ଦେଖିବି। ଆଉ ତାକୁ ଯଦି ଆଣିକି ରଖିଲେ ତାହେଲେ ତା ପାଇଁ ଯେଉଁମାନେ ସବୁ କରିଛନ୍ତି ଦାୟିତ୍ୱ ବୋଲି ସମସ୍ତେ ଭଲ ଉଦ୍ଦେଶ୍ୟ ନେଇକି କରିଥିବେ, ତେଣୁ ଦାୟିତ୍ୱ ସିଧାସଳଖ କହିହେବନି। ଆଉ କିନ୍ତୁ ତାକୁ ସେତିକି ଯତ୍ନ ନିଆ ହେଇନି ବୋଲି ଆଜି ମଲା ମାସକ ପରେ। ଗତ ଜାନୁଆରୀ ଶେଷ ସପ୍ତାହରେ ଯାଜପୁର ଜିଲ୍ଲା ଦାନଗଦୀ ଓ କୋରେଇ ବ୍ଲକରେ ଆତଙ୍କ ଖେଳାଇ ଦେଇଥିଲା ଏହି ନରହନ୍ତା ଦନ୍ତା। ଏଭଳି ଉଗ୍ର ହୋଇଥିଲା ଯେ ଖାଲି ଲୋକଙ୍କ ଧନସମ୍ପତ୍ତି ନୁହେଁ ଜୀବନ ବି ନେଇଥିଲା। 4 ଜଣଙ୍କୁ ଆକ୍ରମଣ କରି ମାରିଦେଇଥିଲା ଦନ୍ତା। ସ୍ଥିତି ଏଭଳି ହୋଇଥିଲା ଯେ ଦନ୍ତାକୁ କାବୁ କରିବା ପାଇଁ 2 ନାକେଦମ ହୋଇଥିଲେ ବନ ଅଧିକାରୀ ଏବଂ ପୋଲିସ। ଧୂଳିଗଡ଼ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ହାତୀକୁ ଅଣାଯାଇଥିଲା ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲକୁ, ଯେଉଁଠି ପ୍ରାୟ 40 ପରେ ଆଖି ବୁଝିଲା ଦନ୍ତା ହାତୀ ନରସିଂହା। 9 ଜଣ ମାହୁନ୍ତ ହେଲେ କେହି ବି ମାଡ଼ିପାରିଲେନି ନରସିଂହାର ପାଖ। ଖୋଲାମେଲାରେ ନ ଛାଡ଼ି ତାକୁ ନିଜ କଷ୍ଟଡି ଭିତରକୁ ନିଆଗଲା। ମାସେ କାଳ ନିଜ ହେପାଜତରେ ରଖିଲେ ହେଲେ ବଞ୍ଚିଲାନି ନରସିଂହା। ଏଠି ପ୍ରଶ୍ନ ଉଠୁଛି ଯେ ନରହନ୍ତା ଦନ୍ତା ମରିଗଲା ନା ତାକୁ ଜାଣିଶୁଣି ମାରିଦେଲା ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ରାଜଗୁରୁ ଏବଂ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ।